ସ୍ମାର୍ଟ ସିଟି ନାଁରେ ମିଛ ଘଣ୍ଟ ପିଟିକିରି ବାହା ବାହା ନେଉଛନ୍ତି, କିନ୍ତୁ ସର୍ବନିମ୍ନ ଆବଶ୍ୟକତା ଯୋଗାଇବାରେ ବିଏମ୍ସି ବିଫଳ ହୋଇଛି। ଏବଂ ଇଏ ଯେଉଁ ଅବସ୍ଥା ଆସିଛି, ଯେମିତି ଟିକସ ଆଦାୟ କରିବା ପାଇଁ ସରକାରଙ୍କର ଯେଉଁ ବିଏମ୍ସିର ଯେଉଁ ତତ୍ପରତା ଅଛି, ସେବା ଯୋଗାଇବା ପାଇଁ ସେତିକି ତତ୍ପରତା ନାହିଁ। ତ ଟିକସ ଆଦାୟ କରିବା ପାଇଁ ଯେତେ ବ୍ୟସ୍ତ ଅଛନ୍ତି, ମୌଳିକ ସେବା ଯୋଗାଇ ଦେବା ପାଇଁ ଟିକିଏ ମଧ୍ୟ ଚିନ୍ତିତ ନୁହନ୍ତି। ତେଣୁ ଇଏ ଘଟଣା ଆଜିର ନୁହେଁ, ଇଏ ଦୀର୍ଘ ଦିନ ଧରି ଏ ଘଟଣା ଘଟୁଛି। ଏଠି ଏଠାରେ ପୀଡ଼ିତ ଅଛନ୍ତି ଅଞ୍ଚଳବାସୀ। ତେଣୁ ବିଏମ୍ସିର ଅଧିକାରୀମାନେ ଆର ଜବାବ ଦେବା ଦରକାର ଯେ ପ୍ରକୃତରେ ଏ କଥା କେବେ ସୁଦ୍ଧା ସମାଧାନ ହେବ, ନହେଲେ ତ ଏ କଥା ଆନ୍ଦୋଳନରୁ ଆହୁରି ଛାଣିତ ହେବ, ଆହୁରି ଏହାର ସ୍ୱରୂପ ମଧ୍ୟ ରାଜଧାନୀ ସହରରେ ପ୍ରତିଫଳିତ ହେବ। ପୁରା ରାଜଧାନୀବାସୀ ଏ ପ୍ରକାର ସେବାରୁ ବଞ୍ଚିତ ଅଛନ୍ତି। କେଉଁଠି ସମସ୍ୟା ଭିନ୍ନ ଭିନ୍ନ ପ୍ରକାରର ହେଇପାରେ, କିନ୍ତୁ ଏଠି ଯେମିତି ସମସ୍ୟା ଅଛି 22 ନମ୍ବର ୱାର୍ଡ଼ରେ, ପୁରା ଭୁବନେଶ୍ୱର ମହାନଗର ଭିତରେ ସମସ୍ୟା ଅଛି। ତେଣୁ ଭାରତୀୟ ଜନତା ପାର୍ଟି ଏ କଥାକୁ ରାଜରାସ୍ତାକୁ ଆଣିଛି, ଲୋକଙ୍କ ସ୍ୱାର୍ଥରେ ଲୋକଙ୍କ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷଭୁକ୍ତ। ଏଥିପାଇଁ ଏ ସଂଗ୍ରାମ ଆରମ୍ଭ ହେଲା, ଇଏ ଚାଲିବ।